ସନ୍ତୁ No, no, ସାଙ୍ଗମାନେ no, ଏଠି no. ବସିକି ଆମ୍ବ ଖାଉଛନ୍ତି। କିସ ଏ ବାବା ମା ବି ଖାଉଛନ୍ତି ଏଠି ବସି, ମତେ ଦଉନାହାନ୍ତି। କି ଗଛରୁ ତୋଳି ଖା, ଗଛରୁ ତୋଳି ଖା। ଆମ୍ବ ଖାଇକି କାହା ପାଟିରୁ ଲାଳ ବୋହିବ ଦେଖିଆ। ଏଇଟା ହେଇ ଗଛଟା ଏଇଠୁ ତୋଳା ହଉଛି ଏଇଠି ଖାଅ। ଏଇଠି ତୋଳା ହଉଛି, ଏଇଠି ଆଣିକି ଖିଆ ହଉଛି। ଆଉ ଦେଖ ଏଇଠି କେତେ ପୁଣି ହେଇତ ଏତିକି ଆମ୍ବ ଖୁଣ୍ଟିକି ରଖିଛନ୍ତି। ହେଇତ ସବୁ ହେଇଛି। ଆଉ ବହୁତ ଜୋରେ ବର୍ଷା ଆସୁଥିଲା, ସେଥିପାଇଁ ଆମେ ଛାତ ଉପରକୁ ସବୁ ପଳେଇ ଆସିଛନ୍ତି। ମୁଁ ଘରେ ଥିଲି ଆସିକି ଏଠି ଆମ୍ବ ଖାଇ ଅମୃତଭଣ୍ଡା ପାଚିଲେ ଫେରେ ଏଠି ଖାଇଯିବ ଅମୃତଭଣ୍ଡା। ଆମ୍ବ ଖାଇକି ଆହୁରି ଖାଇବ ନା? ଏ ବାବା ମା ଖାଇବେ ଆହୁରି ଆମ୍ବ ଖାଇବେ ମା। ଏଇଟା ହେଇଯାଇଛି କଳା ପଡ଼ିଯାଇଛି। ଚାଲ ଦେଖିବା। ସୁନ୍ଦରୀ ଆମ୍ବ କାଇଁ? ସେଇରକ ଇଏ ତ ନା ଆପଣ ନା ଇଏ ହଉଛି ସୁନ୍ଦରୀ, ଖାଇକି ହେବେ ଗୁନ୍ଦରୀ। ନାଲିଆ ନାଲିଆ ଦୁଶଲା ତୋଳୁଥିଲେ କାହିଁକି? ଏଇ ଖାଇଦେଲେ କେମିତି ନାଗୁଛି? ଖାଇକି ଏଇଠି ପକଉଛ ନା? ହଁ ଫେର ଏଇଠି ହବ, ଏଇଠି ଖାଇବା। ଏ ପୁଣି ଏଇଠି ବାବା ଗଛ ହବ। ଏଇଠି ଗଛ ହବ। ନାଇଁ ଚିଂ ଦିଆଯିବ ଏଇଠି ପକେଇଦେବା ଆଉ। ତମ ବୁଦ୍ଧି। ଆଉ ହାତ ସବୁଗୁଡା ମାରିକି ଦେଖିଛୁ ନା? ହୁଁ ନରିମିଥିବ ଦେଖ ତ, ଆହୁରି ଦେଖ 4-5ଟା ଉପରୁ ହେଇଛି। ଦେଖୁନା କିସ? ହେଇଛି କେମିତି? ଏଇଟା ଦିଅ ତ ମାଙ୍କୁ। ଆଉ ସେଇ ଯୋଉ ନାଲି ଆମର ଏଇଟା କି ଏଇଟା ଏଇଟା ପାଚିନି। ଘରେ ରଖିଥିଲ ଯୋଉଟା ଖାଇବ ନା? ଏଇଟା କେନା ଆଣୁନି କହନା, କଞ୍ଚା ଗୁଡା ହାତ ପାଉନି। ପୁଣି ଦେଖନ୍ତୁ ଯାଇକି ଆମ୍ବ ତୋଳୁଛନ୍ତି। ଆହୁରି ବର୍ଷା ହଉଛି, ପବନ ଆଉଛି, କେମିତି ଆମ୍ବ ତୋଳୁଛନ୍ତି। ପଡ଼ିଯିବ ଦେଖିକି। ଏ ବା ଦେଖନ୍ତୁ ଆମ୍ବ କେମିତି ହେଇଛି। ପାଚିନି ରେ ପାଚିନି।